ଗୋମାତା ତ ଆମେ ପ୍ରାଧାନ୍ୟ ଦେଉ ସବୁ କ୍ଷେତ୍ରରେ, କାରଣ ଆପଣ ଦେଖନ୍ତୁ ପୂର୍ବ ସେତେବେଳେ ଯୁଗରେ ମୁନି ଋଷିମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଯଜ୍ଞରେ ଗୋପୂଜା ହୁଏ। ଗୋମାତା ପୂଜା ନହେଲେ ତାହେଲେ କିଛି ସମ୍ଭବ ମାନେ ସମ୍ପୂର୍ଣ୍ଣ ହୁଏନି ଯଜ୍ଞ। ତ ଆଉ ଗୋମାତାକୁ ଆମେ ଏତେ ଭଲ ପାଇବା, ସମସ୍ତେ ଆମେ ଯେତିକି ଭଲ ପାଉଛୁ ସମାଜ ସମସ୍ତେ ଭଲ ପାଇବା ଦରକାର, କାରଣ ସେ ଆମକୁ ଅମୃତ ଦେଉଛି। ଆଉ ଗୋମାତାକୁ ଧରିକି ସଂସାରରେ ଏମିତି ଯିବ କୌଣସି ପ୍ରାଣୀ ନାହିଁ ଯିଏକି ତାର ମାନେ କ୍ଷୀରରେ ରହୁଣୀ ସର ଦହି ଘିଅ ବିଭିନ୍ନ ପ୍ରକାର ଜିନିଷ ଯାହାକି ଆମ ମାନବ ସମାଜ ପାଇଁ କଲ୍ୟାଣମୟ। ସେଥିପାଇଁ ଆମେ ସମସ୍ତଙ୍କୁ ସବୁଠି ମେସେଜ୍ ଦେଉଛୁ ଯେ ଗୋମାତା ଭଲ ପାଆନ୍ତି। ଆଜ୍ଞା, ସେଇ ବାଛୁରୀ ପାଇଁ ହିଁ ଆଜି ଏତେ ମାନେ ଇଏ ଚାଲିଛି, କାହିଁକିନା ବାହାଘର ତ ଦେଖନ୍ତୁ ସମସ୍ତେ କରୁଛନ୍ତି, ସମସ୍ତେ ମାର୍କୁଣ୍ଡ ଯାଇଛନ୍ତି, ଗୋଟେ ଅଭିନବ ପ୍ରୟାସ ଆମର ଜାରି ଅଛି କି ମାନେ ଜୀବ ରକ୍ଷା ଉପରେ ଆମେ ଦେଖନ୍ତୁ, କାହିଁକିନା ମାନେ ଲୋକମାନେ ତ କୁକୁର ବିଲେଇ ସବୁ ପାଳୁଛନ୍ତି, କିନ୍ତୁ ଗୋମାତା ଆଜିକା ଦୁନିଆରେ ଲୋପ ଚାଲିଲେଣି, ଗୋମାତାକୁ ରାସ୍ତାରେ ଛାଡ଼ି ଦେଉଛନ୍ତି। ଆମେ ସେଥିପାଇଁ ପ୍ରୟାସ କରିଛୁ କି ମାନେ ଗୋ ରକ୍ଷା ଇଏ କାହିଁକିନା ଅମୃତ ଗାଈନି ହେଲା ଗାଈ, ଆମେ ସେଥିପାଇଁ ଇଏ କରୁଛୁ କି ଲୋକ ଅଭିନବ ପ୍ରୟାସ ଇଏ କରିଛୁ କି ଲୋକମାନେ କି ସଚେତନ ହୁଅନ୍ତୁ ଗୋମାତା ପାଇଁ କିଛି ମାନେ ଇଏ କରନ୍ତୁ।